ଶ୍ରେଣୀ ପିଲାମାନଙ୍କର ଆଜି ଇଂଲିଶ ପରୀକ୍ଷା କେମିତି ହେଇଛି ତମେ ସମସ୍ତେ ଜାଣିଛ। ବହୁତ ବଢ଼ିଆ ହେଇଛି ସବୁ ପିଲାମାନଙ୍କର। ଯେଉଁ କ୍ୱେଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ପ୍ରିପାରେସନ୍ କରାଇଥିଲୁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆଜି ଆମକୁ। ତ ସେଇ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିଲା, କିନ୍ତୁ କିଛିଟା କ୍ୱେଶ୍ଚିନ୍ ଯେଉଁଟାକି ସିଲାବସ୍ରେ ନଥିଲା କିନ୍ତୁ ପରୀକ୍ଷାରେ ଆସିଛି, ତ ସେଇ କ୍ୱେଶ୍ଚିନ୍କୁ ଆମେ ଡିଟରମାଇନ୍ କରିବା। ତ ମୋର ଆଶା ଅଛି ସେଇ କ୍ୱେଶ୍ଚିନ୍ରେ ତୁମକୁ ଗ୍ରେସ୍ ମାର୍କ ମିଳିବ, ଯଦି ତୁମେ ସେଇ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଥିବ। ଏଇଟା ହେଉଛି ଗ୍ରେସ୍ ମାର୍କର ରୁଲ୍। ତ କ'ଣ ରହିବ ସେଇଟା ମୁଁ ଇଂଲିଶରେ ଯେତେବେଳେ ଆନ୍ସର୍ ଡିସ୍କସନ୍ କରିବି ସେତିକିବେଳେ କହିବି, କିନ୍ତୁ ଏବେ ତୁମମାନଙ୍କୁ ମୁଁ ଆନ୍ସର୍ ଡିସ୍କସନ୍ କରଉନି, କାହିଁକିନା ତୁମମାନଙ୍କର ମୁଣ୍ଡରେ ତୁମମାନଙ୍କର ଯେଉଁ ମାନେ ଗୋଟେ ଅଲଗା ପ୍ରକାର ଭାବନା ପଳାଇଛି, ଯଦି ଭୁଲ ହେଇଛି ତାହେଲେ ତୁମେ ହାରିଯିବ, ସେମିତି ମୁଁ କେବେ ଚାହିଁନି। ସେଥିପାଇଁ ଗଣିତ ଏବେ ତୁମର ପ୍ରିପାରେସନ୍ କରିଦେଉଛି, ଗଣିତକୁ ମାଇଣ୍ଡ ଆସିଗଲା ପରେ ତାପରେ ମୁଁ ଇଂଲିଶର ଆଜି ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଦେଖ ବର୍ତ୍ତମାନ ତୁମେ ଗଣିତର କ'ଣ ପ୍ରିପାରେସନ୍ କରିବ, ବର୍ତ୍ତମାନ ମୁଁ କହୁଛି କିଛି ବି ବର୍ତ୍ତମାନ ପଢ଼ନି, ଏବେ ଶାନ୍ତିରେ ଟିକେ ଭଲ ଭାବରେ ଥଣ୍ଡା ମୁଣ୍ଡରେ ଘଣ୍ଟେ ଘଣ୍ଟେ ଶୋଇପଡ଼, ତାପରେ ଉଠ, ଥଣ୍ଡା ମୁଣ୍ଡରେ ତୁମେ ଗଣିତ ପ୍ରାକ୍ଟିସ୍ କରିବା ଆରମ୍ଭ କରିବ। ତ ପ୍ରଥମେ ଏଇ ଏଇ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କର, ମୁଁ ଅଲରେଡ଼ି ତୁମମାନଙ୍କୁ ଦେଇଦେଇଛି ପ୍ରାକ୍ଟିସ୍ ସେ ଟାକାରେ, ତା ବାଦରେ ଆଉ କିଛି ବି ଏକ୍ସଟ୍ରା ସିଲେକ୍ସନ୍ କୋଶ୍ଚିନ୍ ନାହିଁ, ବୁଝିପାରୁଛ? ଅଲରେଡ଼ି ଯାହା ବି ସିଲେକ୍ସନ୍ ଥାଏ ଆମେ ଆଗରୁ ସବୁ ଦେଇଦେଇଥାଉ। ତ ଦେଖ ବ୍ରଜ ଗୁଣନ ପ୍ରତିକଳ୍ପନ କିମ୍ବା ଅପସାରଣ ମୁଁ ବାରମ୍ବାର କହିଛି, ଆ ଭିତରୁ ଗୋଟିଏ ଯେମିତି ହେଲେ ଆସିବ, ସ୍ପେଶିଆଲି ପ୍ରତିକଳ୍ପନ ଆଉ ବ୍ରଜ ଗୁଣନ ଆସେ, ଅପସାରଣ ଏତେ ଆସେନି, କିନ୍ତୁ ଅପସାରଣ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲ? କ୍ରାମର୍ସରୁ ଲେଖଚିତ୍ର ଏଇଟା MCQରେ ପରୀକ୍ଷାରେ ଆସେ, ବୁଝିହେଉଛି? ତାପରେ ଆକୁ ବି ପ୍ରାକ୍ଟିସ୍ କରିବ, ତାପରେ ପୂର୍ଣ୍ଣବର୍ଗରେ ସମାଧାନ କର କିମ୍ବା ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର, ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ତାପରେ ମାଧ୍ୟମାନ ବା ମଧ୍ୟମା ନିରୂପଣ କର, ତ ଯେଉଁ ମାଧ୍ୟମାନ ମଧ୍ୟମା ଯେଉଁ ଚାରୋଟି ମେଥଡ୍ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି, 20 ମିନିଟ୍ର ଭିଡ଼ିଓ ଭଲ ଭାବରେ ବୁଝାଇ ଦେଇଥିଲି କେମିତି ତୁମେମାନେ ନେବ, କାହିଁକିନା ବିଚ୍ୟୁତି ପ୍ରଣାଳୀ ନେଇ କରିବ, ଆରମ୍ଭ ବିନ୍ଦୁ ନେଇ କରିବ, ତ ଏ ସବୁ ଯାକ ତୁମମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ମଧ୍ୟମାର ଯେଉଁଟା ଅଛି L+M-C/F(Y), ଏଇଟାକୁ ନେଇକି ତୁମମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ସମ୍ଭାଗ ବିସ୍ତାର ପ୍ରଣାଳୀ। ତ ଏଇ ଯେଉଁ ଚାରୋଟି ମେଥଡ୍ ମଧ୍ୟମା ଆଉ ମାଧ୍ୟମାନର ଅଛି, ଏଇଟାକୁ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ସବୁବେଳେ ମନେ ରଖ, ସମ୍ଭାଗ ବିସ୍ତାର ପ୍ରଣାଳୀ ହିଁ ବେଶୀକରି ଆସେ, ଆଉ ନହେଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇକି ସେଇଟା ପରୀକ୍ଷାରେ ଆସିବ। ତାପରେ ଗରିଷ୍ଠଙ୍କ ନିୟମର ଯେଉଁ ସୂତ୍ର, ଗରିଷ୍ଠଙ୍କ ନିରୂପଣ କେମିତି କରିବା, 3 ମାଧ୍ୟମା -2 ମାଧ୍ୟମା, ଏଇ ଯେଉଁ ସୂତ୍ର, ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ ଅଛି, ୟାକୁ ପ୍ରାକ୍ଟିସ୍ କର, କାହିଁକିନା ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ତା'ର MCQ ଆସୁଛି। ତାପରେ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ଏଠି ମୁଁ ସଡ଼କ ସୁରକ୍ଷା ଶିକ୍ଷା ଯେହେତୁ ଲେଖିଛି, ଯେଉଁ ସଡ଼କ ସୁରକ୍ଷା ଶିକ୍ଷାରେ ଯେଉଁ ଟ୍ରାଫିକ୍ ଲାଇଟ୍ ଏତିକି ସମୟ ବ୍ୟବଧାନରେ ଯେଉଁ ଜଳିଲା, ଏ ଟାଇପ୍ର ଗଣିତ ତୁମେ ପ୍ରାକ୍ଟିସ୍ କର, କାହିଁକିନା ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ସଡ଼କ ସୁରକ୍ଷା ଶିକ୍ଷାରୁ ଲଙ୍ଗ୍ ଟାଇପ୍ ଏଇଗୋଟା ଆସିବ। ଆଉ MCQ ତ ତୁମେମାନେ ଜାଣିଛ, ହେଲମେଟ୍ ପିନ୍ଧିକି ନଗଲେ କ'ଣ, ଏସବୁ ତ ମୋ ଫାଇନ୍ ଅଛି, ବିଶେଷ କରି ସେଗୁଡ଼ା ଆସିବ। ମୁଁ MCQ କ୍ୱେଶ୍ଚିନ୍ ତୁମମାନଙ୍କୁ ଡିସ୍କସନ୍ କରେଇବି, କାହିଁକିନା ଅତି ଇମର୍ଜେନ୍ସି ମୁହୂର୍ତ୍ତରେ ମୁଁ ତୁମମାନଙ୍କୁ କହୁଛି। ତ ବହୁତ ସାରା ଇଆଡ଼େ ପ୍ରେସର ଚାଲିଛି, ଏକ୍ଜାମ୍ ସେଣ୍ଟର ଲାଇଭ୍ ଭିଡ଼ିଓ ଚାଲିବ, ଏମିତି ବହୁତ କିଛି ଆଜି କରିବାର ଅଛି, ଆଜି ଆମକୁ ରେଷ୍ଟ ହିଁ ନାହିଁ ତୁମମାନଙ୍କ ପାଇଁ। ତ ପ୍ରାକ୍ଟିସ୍ ସେଟ୍ ଯେଉଁମାନେ କିଣିଦ ସେମାନେ କିଣିଦିଅ, ମୁଁ ବାରମ୍ବାର କହୁଛି, କାହିଁକିନା ତୁମମାନଙ୍କର ପଇସା, ଗରିବ ମେଧାବୀ ପିଲା ପାଠ ପଢ଼ିବେ, ତା ସହିତ ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବ, ଏବଂ ଜଣେ ଶିକ୍ଷକ ଯେଉଁ ଲେଖିଛି ତା'ର ପ୍ରାପ୍ୟ ସେ ପାଇପାରିବ। ତ ଦେଖ ସମାନ୍ତର ପ୍ରଗତି, ଯେଉଁ TN ହେଲେ SN କେତେ, SN ହେଲେ TN କେତେ, ବହିରେ ଉଦାହରଣ ଦେଇଛି, ଏଇଟାକୁ ତୁମେ ପ୍ରାକ୍ଟିସ୍ କର, ବୁଝିପାରିଲ? ତା'ପରେ ତ୍ରିକୋଣମିତିର ମୁଁ ଏଇ ମେନ୍ସନ୍ ମାତ୍ର ଗୋଟିଏ କରିଦେଇଛି, A+B+C, ଯେଉଁ 180° ହେଲେ cot A+cot A × cot B, ଏଇ ଯେଉଁ ଗଣିତ କିମ୍ବା tan A × tan B, ଏଇ ଯେଉଁ ଟାଇପ୍ର ଗଣିତ ତୁମେ ବୁଝିପାରିଥିବ, ଏଇ ଗଣିତ ତୁମେ ପ୍ରାକ୍ଟିସ୍ କର। ଆଉ ପରିମିତିର ଯେଉଁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ପ୍ରିଜିମ୍ ହେଲା, ସମଘନ ହେଲା, ଗୋଲକ ହେଲା, ଏସବୁ ଯାକ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ତା'ର ଫର୍ମୁଲା, ମାନେ ଫର୍ମୁଲା ଜାଣିଥିଲେ ତାକୁ ପୁଟ୍ କରିବ, ଦୁଇ ଆଡ଼ୁ କାମେରେ ଲାଗିବ, କାହିଁକିନା ସମେଟିଭ୍ ଆସେସମେଣ୍ଟ 1ରେ ତୁମର ପରିମିତି ପଡ଼ିନଥିଲା, ତ ଯେହେତୁ ଏଠି ପରିମିତି ପଡ଼ୁଛି, ତ MCQ ବି ତୁମକୁ ମାନେ ହଇରାଣ କରାଇପାରେ, ତେଣୁକରି ଫର୍ମୁଲା ମନେ ରଖିଲେ ସମେଟିଭ୍ ଯେଉଁ ଆସେସମେଣ୍ଟ 2ରେ ସବଜେକ୍ଟିଭ୍ ବି ହେଇପାରିବ, MCQ ବି ହେଇପାରିବ। ତା'ପରେ ଉପବାଦ୍ୟ 11, 12, 14 ଜେନେରାଲି ମାନେ ଅଛି, ତ 7, 7, 8 ବି ତୁମେ ପ୍ରିପେୟାର କର, କିଛି ପ୍ରୋବ୍ଲେମ୍ ନାହିଁ। ତା'ପରେ ବୃତ୍ତ ସମ୍ବନ୍ଧୀୟ, ବୃତ୍ତର ସ୍ପର୍ଶକ, ଏଇ ଯେଉଁ MCQ ସବୁ ଏଥିରୁ ଆସିବ, ଆଉ ସବଜେକ୍ଟିଭ୍ ଏଥିରୁ ଆସିବ, କିନ୍ତୁ ତା'ର ଅରେ ଯେହେତୁ ଉପବାଦ୍ୟ ପଡ଼ିବ, ତୁମେ ଉପବାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଯାହାଫଳରେ ଜ୍ୟାମିତି ପର୍ସନ୍ରେ ତୁମମାନଙ୍କର କି ଡାଉଟ୍